ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ଆମର ଲଞ୍ଚ ପ୍ରିପାରେସନରେ ହେବ ଗୋଟେ ମିକ୍ସ ଭେଜ୍, ମଷ୍ଟର୍ଡ଼ ପେଷ୍ଟ ଦେଇକିନା, ମାନେ ବେସର ବାଲା ମିକ୍ସ ଭେଜ୍, ଯେଉଁଥିରେ କି କଞ୍ଚା କଦଳୀ, କୁନ୍ଦୁରି, ଆଳୁ, କଲରା ଦେଖେଇବି ପଛରେ, ସେ ବି ଅଛି। ଏସବୁ ମିକ୍ସ ହେଇକିନା ହେବ। ତାକୁ ଆମେ ଗାଁରେ କହୁ, ମାନେ ଆମର ବାଲେଶ୍ୱର ଭାଷାରେ କହୁ ଚଡ଼ଚଡ଼ି। ସେଥିରେ ବାଇଗଣ ବି ପଡ଼ିବ। ଏଇଟା ଛୋଟ ବାଇଗଣ କଟା ହେଇଛି, ଇଏ ଅଲଗା ଡିଶ୍ ପାଇଁକି, ଯେଉଁଟାକି ହେଲା ଆମର ଲାଲି ଶାଗ, ଲାଲି ଖୋସଳା। ଏଇଟା ସେଦିନ ଆସିଥିଲା, ଗଲା ପରଦିନ ହେଇନଥିଲା, ରଖିଦିଆଯାଇଥିଲା ଫ୍ରିଜରେ। ତ ଆଜି କିଛିଟା କରାହେଉଛି। ତ ଇଏ ହେଇଗଲା ଆମର 2ଟା ଆଇଟମ୍। ଏଇଟା କହିଥିଲି, ଯେଉଁ କଲରା ଭଜା ହେଇକି ରଖା ହେଇଛି, ସେଇଟା ପଡ଼ିବ ଆମ ଚଡ଼ଚଡ଼ିରେ, ମାନେ ଯେଉଁ ବେସରରେ ପଡ଼ିବ। ଟିକେ ହାଲକା ପିତା ଲାଗିବ ବେସରଟା, କିନ୍ତୁ କଲରା ଖାଇବା ସ୍ୱାସ୍ଥ୍ୟ ପାଇଁକି ବହୁତ ଜରୁରୀ, ଭଲ। ଇଏ ହେଲା ଆମର ମିକ୍ସ ଭେଜ୍ ରଖା ହେଇଛି, ଯେଉଁଟାକି ଏକଲା ମୁଁ ହିଁ ଖାଇବି। ୟାର ଭଜା ହେବ। ୟା ଭଜା ସାଙ୍ଗରେ ମୁଁ ଖାଇଥାନ୍ତି ଅଟା ଚକୁଳି। ଏଇଟା ବାପା ଯାଇଥିଲେ ଛାତ ଉପରକୁ, ମୁଁ ତ ଯାଇପାରିନଥିଲି ଆଜି, ତ ବାପା ତୋଳି ଆଣିଛନ୍ତି। ଆମର ଛାତ ଉପରେ ହେଇଛି କେତେଟା, ଚାରିଟା କି ପାଞ୍ଚଟା ପାଇନାପଲ୍। ତା ଭିତରୁ ଏଇଟା ଗୋଟେ ଟିକେ ପାଚିଲା ଭଳିଆ ଲାଗୁଛି। ପୁରା ତ ପାଚିନି, କିନ୍ତୁ ବାପା କହିଲେ ଏଇଟାକୁ ରଖିଦିଆହବ କାହା ଭିତରେ, ଚାଉଳ ଭିତରେ ଦେଲେ ପାଚିଯିବ। ସେପଟେ ପେପର ଉଡ଼ିକି ଆସିଲା, ମୁଁ ଟିକେ ଚମକି ପଡ଼ିଥିଲି। ଏଇଠି ଆମ ଅଟା ଚକୁଳି ରେଡ଼ି ହେଇଗଲା, ମାନେ ରେଡ଼ି ହେଉଛି, ଅଟା ଗୋଳା ହେଉଛି। କିଛି ନାହିଁ, ଅଟାରେ ଖାଲି ପାଣି ମିଶିବ, ଭଲ ସେ ତାକୁ ଗୋଳେଇବେ, ଟିକେ ଲୁଣ, ହାଲକା ଚିନି, ବାସ୍। ତାପରେ ଯେମିତି ଆପଣ ଚକୁଳି କରନ୍ତି, ସେଇଭଳିଆ କରିବେ। ଆଉ ଇଏ ହେଲା ଆମର ଯେଉଁଟା ଭଜା ଦେଖେଇଥିଲି। ଏଇଟା ଖାଲି ପିଆଜ ଆଉ ଲଙ୍କା, ଅଦା ଆଉ ରସୁଣ ଇଏ ଟିକେ ପଡ଼ିକିନା ଷ୍ଟର୍ ଫ୍ରାଏ ହେବ। ତ ଯେଉଁଟା କହୁଥିଲି, ଯେମିତିକା ଷ୍ଟର୍ ଫ୍ରାଏ, ଦେଖନ୍ତୁ, ଷ୍ଟର୍ ଫ୍ରାଏ ହେଇଯାଇଛି ଆଉ ଅଟା ଚକୁଳି ବି ହେଇଯାଇଛି। ତ ଇଏ ହେଲା ମୋର ଆଜିର ବ୍ରେକଫାଷ୍ଟ। ଏମିତି ଖାଇବେ। ବେଶୀ ତେଲ ଦେଖାଯାଉଥିବ, ତେଲରେ ଭଜା ହେଇଛି, ବଟ୍ ବହୁତ ହି କମ୍ ତେଲ ୟୁଜ୍ ହୁଏ। ବାଏ।